ଏଇ ଫଟୋରେ ଯାହାକୁ ଦେଖୁଛ, ଇଏ ହଉଛି ସେହେନ୍ସା। ଆଜିକା ଡେଟ୍ରେ ଲୋକମାନେ ମଦ, ଗଞ୍ଜେଇ, ବିଡ଼ି, ସିଗାରେଟକୁ ନେଇକି ମାଫିଆଗିରି କରନ୍ତି। ହେଲେ ଇଏ ଆଳୁ, ପିଆଜ, ରସୁଣ, ଲଙ୍କା, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଏହି ସବୁକୁ ନେଇ ମାଫିଆଗିରି କରେ। ଖାଲି ଏତିକି ନୁହେଁ, ଏସବୁ ଜିନିଷ ଭିତରୁ ଯାହାର ରେଟ୍ ଅଧିକ ଥାଏ, ତାର ଅବିକଳ ଦିଶୁଥିବା ଡୁପ୍ଲିକେଟ ଜିନିଷ ତିଆରି କରି ମାର୍କେଟରେ ବିକ୍ରି କରେ। ଓଡ଼ିଶାରେ ଆଳୁ ପିଆଜର ରେଟ୍ ଏବେ ଅଧିକ ଅଛି ବୋଲି ସେହେନ୍ସା ଏବେ ଓଡ଼ିଶା ମୁହାଁ ହେଇଛି। ଯଦି ତାକୁ ମୌକା ମିଳିଯାଏ, ସାରା ଓଡ଼ିଶାରେ ସେ ଚହଳ ପକେଇଦବ। ତେଣୁ ତୁମେମାନେ ଆଲର୍ଟ ରହିବା ଦରକାର। ସବୁ ଚେକପୋଷ୍ଟରେ ଆଳୁ ପିଆଜ ଗାଡ଼ିକି ଅଟକେଇ ସେ ଆଳୁ ପିଆଜକୁ ସେଇଠି କାଟିକି, ରାନ୍ଧିକି, ଭାଜିକି ଖାଇବ। ଯଦି ଅରିଜିନାଲ ଲାଗେ, ତାହେଲେ ତାକୁ ଓଡ଼ିଶା ଭିତରକୁ ଏଣ୍ଟ୍ରି କରେଇବ। ଆଉ ଯଦି ଡୁପ୍ଲିକେଟ ବାହାରେ, ସେ ଗାଡ଼ିକି ବାଂଲାଦେଶ ନହେଲେ ୱେଷ୍ଟ ବେଙ୍ଗଲକୁ ରାସ୍ତା ଦେଖେଇଦବ। ସେ ଶଳେ ସେ ଡୁପ୍ଲିକେଟ ଆଳୁ ପିଆଜକୁ ନେଇ ଯେମିତି ସେଇଆଡେ ବିକ୍ରି କରିବେ। ଇଏ ସାର୍ ନା ମୋ ବାଳ। ଯାଅ, କାମରେ ଲାଗିଯାଅ। କରନ୍ତୁ। ଶୁଣିଲି ତୁ ହଉଛୁ ଓଡ଼ିଶାର ସବୁଠୁ ବଡ ଆଳୁ ପିଆଜ ହୋଲସେଲର। ସେଇଥିପାଇଁ ମୁଁ ତୋରି ପାଖକୁ ଆସିଛି। ମୁଁ ହଉଛି ସେହେନ୍ସାର ଲୋକ। ସେହେନ୍ସା ହଉଛି ଇଣ୍ଟରନ୍ୟାସନାଲ ଆଳୁ ପିଆଜ ମାଫିଆ। ଯଦି କହିବୁ, ସେହେନ୍ସା ସହିତ ତୋର କନେକ୍ସନ କରିଦେବି। ତାଙ୍କ ପାଖରୁ ଆଳୁ ପିଆଜ ଆଣି 60 ଜାଗାରେ 30 ବିକିଲେ ବି ତୋର 5 ଟଙ୍କା ଲାଭ ରହିବ। ତା ସହିତ ସୁପର ଅଫର ବି ମିଳିବ। ଗୋଟେ ଟ୍ରକ୍ ଆଳୁ ପିଆଜ ଗାଡ଼ି ସାଙ୍ଗକୁ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ବି ମିଳିବ। କଣ ଭାବୁଛୁ? ଏମିତି ସୁଯୋଗ ତୁ ଆଉ ପାଇବୁନି। ଡିଲ୍ ଫାଇନାଲ କରିଦେ। ଗୋଟେ ସିଜନରେ ପୁରା ମାଲାମାଲ ହେଇଯିବୁ। ସୁନାର ଚଡି କିଣିକି ପିନ୍ଧିବୁ। ତାହେଲେ ତୁ ବି ନିଶ୍ଚୟ ସୁନା ଚଡ଼ି ପିନ୍ଧିଥିବୁ। ଏ ସନିଆ, ଏ ଶଳାର ପ୍ୟାଣ୍ଟ ଖୋଲି ଚେକ୍ କର, ଏ ଶଳା ସୁନା ଚଡ଼ି ପିନ୍ଧିଛି କି ନାହିଁ। ଏଇ, ପ୍ୟାଣ୍ଟ ଖୋଲିକି ଦେଖା ବେ। ଆବେ, ଅନେଇଛୁ କଣ? ଖୋଲୁନୁ। ଶଳା ଚାଲି ଆଇଲୁ ଷେଣ୍ଢକୁ ଭାଗବତ ପଢେଇବାକୁ। ଚାଲ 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 ବାହାରେ ଏଠୁ। ତୋ ବାଳିଆ ଆଳୁ ପିଆଜ ଦରକାର ନାହିଁ, ଚାଲ। ଭାଇ, ତମ ଆଳୁ ପିଆଜ ଓଡ଼ିଶା ନଉନି। ରେଟ୍ ଟିକେ କମ କରିଦେ। ତଥାପି ମନା କରୁଛନ୍ତି ଭାଇ। ଶୁଣ କାଠି, ଏ ଆଳୁ ପିଆଜ ସବୁ ଲଣ୍ଡନରୁ ଆସୁଛି ବୋଲି ତାଙ୍କୁ କୁହ। ଆଉ ସମସ୍ତଙ୍କୁ ବୁଝେଇ ଦିଅ ଯେ ଆମ ଆଳୁରେ ଡବଲ ଭିଟାମିନ୍ ଅଛି। ସେମାନେ ସେଇଠି ଭାଜିକି ଟେଷ୍ଟ କରୁଛନ୍ତି ଭାଇ। ତମେ ତ ଜାଣିଛ, ଆମ ଆଳୁ ଖାଇଲେ ପାଟି କୁଣ୍ଡେଇ ହୁଏ। ଶୁଣ, ତୁ ସେ ଶଳା ଆଳୁ ପିଆଜ ହୋଲସେଲରକୁ କଲ୍ କରିକି ଏଠିକି ଡକା। ମୁଁ ତାକୁ ଏମିତି ଆଳୁ ଚଖେଇବି, ଟ୍ରକରେ ନୁହେଁ, ଟ୍ରେନରେ ନେଇକି ଯିବ। ହଁ, ହ୍ୟାଲୋ। ମୁଁ ଆଳୁ ପିଆଜ ମାଫିଆ ସେନ୍ସାର ଲୋକ କହୁଛି। ତୋ ମାଲିକକୁ ଫୋନ ଦେ, ଆଳୁ ବିଷୟରେ କଥା ହବାର ଅଛି। ତାଙ୍କୁ କହିଦେ ବେଙ୍ଗଲ ଆଉ ଆଳୁ ଦବନି। ମୋ ଆଳୁ ନିଅନ୍ତୁ, ନହେଲେ ନିଜ ଆଳୁ ଖାଆନ୍ତୁ। ଭାଇ, କିଏ ଗୋଟେ ସେନ୍ସ ଆଳୁ ବିଷୟରେ କଥା ହବ ବୋଲି କହୁଛି। ତାକୁ କହ ଆମର ଆଳୁ ଅଛି। ଯଦି ନ ଶୁଣୁଛି, ଫୋନ ନେଇ ବାଥରୁମକୁ ପଳା। ଭିଡିଓ କଲ୍ କରି ତୋ ଆଳୁ ଦେଖେଇଦେବୁ। ସେ ଶଳା ଯେମିତି ଚେତା ବୁଡ଼ିକି ପଡ଼ିବ। ଆବେ ଶଳା, ତୁ କି ଆଳୁ କଥା କହୁଛୁ ବେ? 5 ମିନିଟ୍ ଛାଡିକି ଭିଡିଓ କଲ୍ କର, ମୁଁ ତତେ ଆଳୁ ଦେଖେଇବି। ଆଉ ଶୁଣ, ମୋବାଇଲରେ ଫୁଲ ଲାଇଟ୍ ଦେଇଥା, ତୋ ଭାଇକି ଡାକିକି ଜୁମ୍ କରିକି ଦେଖେଇବୁ। ଏ ଚୁପ୍ କର। ଆବେ ଶଳା, ମୁଁ ତତେ କୋଉ ଆଳୁ କଥା କହୁଛି ଆଉ ତୁ କୋଉ ଆଳୁ କଥା କହୁଛୁ ଭାଇ? ଦେଖ ଭାଇ, ତୋ ଆଳୁ ଡୁପ୍ଲିକେଟ ହେଇଥିବ, ହେଲେ ମୋର ନୁହେଁ। ଆବେ, କଣ କହୁଛୁ ବେ? ଭାଇ, ସିଏ କହୁଛି ଭିଡିଓ କଲ୍ କର, ମୁଁ ଆଳୁ ଦେଖେଇବି। ତୁମ କଥାବାର୍ତ୍ତାରୁ ଲାଗିଲା ଆମ ଆଳୁଠୁ ତୁମ ଆଳୁ ବହୁତ ବଡ ହେଇଥିବ। ସେଥିପାଇଁ ମୁଁ ଦେଖିବାକୁ ଆସିଛି। ଖାଲି ଦେଖିବ ନା ନବ? ଦେଖିବି, ଯଦି ମନ ମାନିଲା ଗୋଟେ ଦିଟା ସାମ୍ପୁଲ ନେଇକି ଯିବି। ତୁମ ଓଡ଼ିଶା ଆଳୁ କେମିତି ଲାଗୁଛି ଖାଇକି ବି ଦେଖିବି। ଦେଖ ସେହେନ୍ସା, ଆମ ଆଳୁର ଦାମ ଟିକେ ଅଧିକ ରହିବ ଆଉ ସାଇଜରେ ବି ଟିକେ ବଡ଼ ଛୋଟ ରହିବ। ଆମ ଆଳୁର ଚୋପା ଟିକେ ମୋଟା ଆଉ କଳା ମଚମଚ ଦେଖାଯିବ। ଶୁଣିଥିଲି ତୋ ଆଳୁରେ ଡବଲ ଭିଟାମିନ୍ ଅଛି, ହେଲେ ଆମ ଆଳୁରେ ପୁରା 24 ପ୍ରକାର ଭିଟାମିନ୍ ଅଛି, ABCD ଠୁ ଆରମ୍ଭ କରି XYZ ପର୍ଯ୍ୟନ୍ତ। କ'ଣ କହୁଛ, ଦେଖିବ? ଆଉ ଡେରି କାହିଁକି, ଆସ। ଆମ ଆଳୁ ଦେଖିବା ପୂର୍ବରୁ ପ୍ରଥମେ ଆଳୁ ବିଷୟରେ ଜାଣିନେବା ଉଚିତ, କାରଣ ଆମ ଆଳୁ ଗୋଲା ଆଳୁ ନୁହଁ, ଝୁଲା ଆଳୁ। ଠିକ ଅଛି। ମୁଁ ଜାଣିଛି ତୁ ଗୋଟେ ଆଳୁ ପିଆଜ ମାଫିଆ। ଅରିଜିନାଲ ପରି ଦେଖାଯାଉଥିବା ଡୁପ୍ଲିକେଟ୍ ଆଳୁ ପିଆଜ ବି ତୁ ତିଆରି କରୁ। ହେଲେ ମନେ ରଖ, ଆମ ଓଡ଼ିଶାରେ ତୋ ଡୁପ୍ଲିକେଟ୍ ଆଳୁ ପିଆଜ ଚାଲିବନି। ତୁ କ'ଣ ଭାବୁଛୁ ଆଳୁ ପାଇଁ ଓଡ଼ିଶା ବିକଳ ହେଉଛି? ଆବେ, ଆଳୁ ଯଦି ନ ମିଳେ ଓଡ଼ିଶାର ଲୋକ ଏଠି ଶାଗ ଫାଗ ଖାଇକି ଆଡଜଷ୍ଟ କରିଦେବେ। ଯଦି ହଇରାଣ ହୁଅନ୍ତି ତ କେବଳ ଗୁପଚୁପ ବାଲା, ଚାଟ ବାଲା, ଦହିବରା ବାଲା ଆଉ ଗୁଗୁନି ବାଲା ହଇରାଣ ହେବେ। ତଥାପି ତାଙ୍କ ପାଇଁ ଅପସନ୍ ଅଛି, ଦରକାର ପଡ଼ିଲେ ସିଝା ଅଣ୍ଡା ବିକ୍ରି କରିବେ। ଆଉ ଡେରି କାହିଁକି, ଆଳୁ ଦେଖିବୁ ପରା। ଚାଲ, ମୁଁ ତତେ ନିରଳାରେ ଏକୁଟିଆ ଦେଖେଇବି। ଏଠି ଏତେ ଲୋକଙ୍କ ଆଗରେ ଦେଖେଇ ହବନି। ଖୋଲା ମେଲାରେ ଦେଖେଇ ହବନି ମାନେ? ତୁ ଯୋଉ ଆଳୁ କଥା କହୁଛୁ ମୁଁ ବୁଝିଗଲିଣି। ନିଶ୍ଚିତ ଭାବରେ ଏତିକି ବଡ ବଡ ହେଇଥିବ। କଣ ମୁଁ ଠିକ କହିଲି ନା? ଆରେ, ମୁଁ ତ କେବେ ଭାବିନଥିଲି ତମେ ଝୁଲା ଆଳୁ ଦେଖେଇବ ବୋଲି ପ୍ଲାନ୍ କରିଛ। ଆରେ, ମୁଁ ତ ସତ ଭାବିକି ଆସିଥିଲି। ଶଳା, ମୁଁ ବି ପାଗଳ। ଭିଡିଓ କଲରେ ଦେଖିଦେଇଥିଲେ ଭଲ ହେଇଥାନ୍ତା। ପୁରା ବେକାରଟାରେ ହେଲିକପ୍ଟରରେ ତେଲ ପୋଡ଼ିକି ଆସିଲି। କିନ୍ତୁ ତୋର ଏ ଅଖାଡୁଆ ଚିନ୍ତାଧାରା ଆଉ ଡବଲ ମିନିଂ କଥାକୁ ମୁଁ ସାରା ଜୀବନ ପାଇଁ ମନେ ରଖିବି। ଆଉ ଦିନେ ସମୟ ନିଶ୍ଚୟ ଆସିବ, ସେଦିନ ମୁଁ ତୁମ ସମସ୍ତଙ୍କୁ ମୂଳା ଆଉ କଳା ଗାଜର ଦେଖେଇବି, ହିସାବ ବରାବର ହେଇଯିବ। ଦେଖ ସେହେନ୍ସା, ଓଡ଼ିଆ ଲୋକଙ୍କ ଆଙ୍ଗୁଳି ଗୋଟେ ଶାବୁଳ ସହିତ ସମାନ। ବେଶୀ କଥା ନ କହି ଚାଲିଯା, ନହେଲେ ଓଦା ଜାଗା ଦେଖିକି କେଞ୍ଚି ଦେବେ। ମୁଁ ବୁଝିଗଲି, ମୋ ଆଳୁ ଏଠି ଚାଲିବନି। ମୋ ଆଳୁ କେବଳ ବାଂଲାଦେଶ ଆଉ ପାକିସ୍ତାନରେ ଚାଲିବ। ଆସୁଛି, ବାଏ। No.